ଆଉ ମାତ୍ର କିଛିଦିନ ପରେ ପ୍ରାୟ ଦେଢ଼ ଦୁଇ ମାସରେ ଓଡ଼ିଶାରେ ବିଜେଡ଼ି ତାର ଷଷ୍ଠ ପାଳିର ସରକାର ପାଇଁ ଭୋଟ୍ ମାଗିବାକୁ ବାହାରିବ। ସେଥିପାଇଁ ଭୂମିକା ପ୍ରସ୍ତୁତ ହୋଇସାରିଲାଣି। ଦୁର୍ନୀତିମୁକ୍ତ ଓ ସ୍ୱଚ୍ଛ ରାଜନୀତି ପ୍ରୋଫାଇଲ୍ ଧରି ବିଜେଡ଼ିର ପ୍ରତିନିଧି ଲୋକଙ୍କ ପାଖରେ ପହଞ୍ଚନ୍ତି। ଏମିତିରେ ମାହାଲ ମାଣ୍ଡା କେଉଁଠି ଆସି ଉଭା ହୋଇଛି? ସଚ୍ଚୋଟ ସ୍ୱଚ୍ଛ ପରି ଶବ୍ଦରେ ବିଜେଡ଼ି ନେତାଙ୍କ ଗଳାଫଟା ବଖାଣକୁ ବିଦ୍ରୋପ କରୁଛି। ପିଲା ପାଠ ପଢ଼ି ପରିଶ୍ରମ କରି ଚାକିରି ପାଇଁ ପରୀକ୍ଷା ଦେଉଛନ୍ତି, ହେଲେ ମାହାଲ ମାଣ୍ଡା ଆସି ଚାକିରି ଉଡ଼ିଯାଉଛି। କଥା ହେଲା ଓଡ଼ିଶାରେ 20,000 ଜୁନିୟର ଟିଚର ଆପଏଣ୍ଟମେଣ୍ଟ ପାଇଁ ବିଜ୍ଞପ୍ତି ବାହାରିଲା। ରାଜ୍ୟରେ 90,000 ପିଲା ପରୀକ୍ଷା ଦେଲେ, ପରେ ଫଳ ବାହାରିଲା କିନ୍ତୁ ଜଣାପଡ଼ିଲାନି ଯେଉଁମାନେ ସିଲେକ୍ଟ ହେଲେ ସେମାନେ କେମିତି ହେଲେ, ଯେଉଁମାନେ ରହିଗଲେ ସେମାନେ କାହିଁକି ରହିଗଲେ, କେତେ କଟ୍ ଅଫ୍ ମାର୍କରେ ସିଲେକ୍ସନ୍ ହେଇଛି। ପରୀକ୍ଷା ଦେଇଥିବା ପିଲେ କହୁଛନ୍ତି ତାଙ୍କ ଚାକିରି ମାହାଲ ମାଣ୍ଡା ଖାଇଗଲା। ଓଡ଼ିଶାରେ ପିଲାଙ୍କ ଭବିଷ୍ୟତ ମାହାଲ ମାଣ୍ଡାଙ୍କ ସ୍ୱପ୍ନ ଭିତରେ ହୋଇଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ଆହ୍ୱାନ କରିଛନ୍ତି ଏହି ଅରାଜକକାରୀ ମାହାଲ ମାଣ୍ଡାମାନଙ୍କୁ ଏଥର ଉଚିତ ଜବାବ ଦେବାକୁ ପଡ଼ିବ। ସେ କହିଲେ ଯଦି ମୋଦି ସରକାରଙ୍କ 10,000,000 ଟଙ୍କା ଡାଇରେକ୍ଟ ବେନିଫିଟ୍ ମାଧ୍ୟମରେ ଲୋକଙ୍କୁ ମିଳିଲା, ତେବେ ଓଡ଼ିଶାରେ 20,000 ପିଲାଙ୍କ ଶିକ୍ଷକ ନିଯୁକ୍ତିରେ ମାହାଲ ମାଣ୍ଡା କୁଆଡ଼ୁ ଆସିଲା? ଏଇଥର ନିର୍ବାଚନରେ ଉଚିତ ଶିକ୍ଷା ଦେବା ନା ନାହିଁ କହ।